300 ଫୁଟ ତଳେ ପଡ଼ି ପ୍ରାଣ ହରାଇଲେ 42 ବର୍ଷୀୟ ବ୍ୟକ୍ତି ଅଷ୍ଟ୍ରିଆର ସାଲାସବର୍ଗ ନିକଟରେ ଦସ୍ତାଇନ୍ ପର୍ବତମାଳାରେ ଥିବା ଗୋଟିଏ ଝୁଲନ୍ତା ସିଡ଼ି ଚଢ଼ୁଥିବା ବେଳେ ଜଣେ 42 ବର୍ଷୀୟ ବ୍ରିଟିଶ ନାଗରିକ 300 ଫୁଟ ତଳକୁ ଖସି ପଡ଼ି ପ୍ରାଣ ହରାଇଥିବା କଥା ଏକ ରିପୋର୍ଟରେ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ଘଟଣା ସେପ୍ଟେମ୍ବର 12 ତାରିଖରେ ଘଟିଥିଲା। 130 ଫୁଟ ଉଚ୍ଚର ଉକ୍ତ ସିଡ଼ିରେ ଏକାକୀ ଚଢ଼ୁଥିବା ବେଳେ ତାଙ୍କୁ ଗୋଡ଼ ଖସିଯିବାରୁ ସେ ତଳକୁ ଖସି ପଡ଼ିଥିଲେ। ସିଡ଼ି ତଳେ ଥିବା ଗଭୀର ଖାଇ ମଧ୍ୟରୁ ପରେ ତାଙ୍କର ଶବ ଉଦ୍ଧାର କରାଯାଇଥିଲା। ଅଘଟଣ ସମୟରେ ଆରୋହୀ ଏକାକୀ ଥିବାରୁ ଏଥିରେ କୌଣସି ତୃତୀୟ ପକ୍ଷର ଅବହେଳା ନାହିଁ ବୋଲି ପୁଲିସ ପକ୍ଷରୁ ସରକାରୀ କର୍ତ୍ତୃପକ୍ଷମାନେ କହିଛନ୍ତି। ତାଙ୍କୁ ଉଦ୍ଧାର କରିବା ଲାଗି 2 ହେଲିକପ୍ଟର ଟିମ୍ ଏବଂ ଏଲେନ୍ ଆଲପାଇନ୍ ଏବଂ ପୁଲିସର କେତେକ ଅଧିକାରୀ ନିୟୋଜିତ ହୋଇଥିଲେ, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ଘଟିସାରିଥିଲା। ଏହା ଦୁର୍ଘଟଣା ବୋଲି ତଦନ୍ତ ଶେଷ କରି ପୁଲିସ ସୁନିଶ୍ଚିତ କରିବା କଥା ଜଣେ ପୁଲିସ ମୁଖପାତ୍ର କହିଛନ୍ତି। ମୃତ ବ୍ରିଟିଶ ନାଗରିକ ପରିଚୟ ପ୍ରକାଶ କରାଯାଇନାହିଁ। ଉଲ୍ଲେଖଯୋଗ୍ୟ ଯେ ଭାୟା ପେରିଟା ଏବଂ ଲୋହାପୁତ ବୋଲି କୁହାଯାଉଥିବା ଏହି ସିଡ଼ିରେ ଡୋନର କୋଗେଲ ପର୍ବତ ଶିଖରକୁ ଯିବା ରାସ୍ତା ଭାବରେ ବ୍ୟବହାର କରାଯାଇଥାଏ। ପର୍ବତାରୋହୀମାନେ ଏ ସିଡ଼ିକୁ ସ୍ୱର୍ଗକୁ ନିଶୁଣୀ ବୋଲି କୁହନ୍ତି, ଯାହାକି ବହୁ ଉଚ୍ଚରେ ହୋଇଥିବାରୁ ଲୋକମାନେ ଏହା ଉପରକୁ ଚଢ଼ିବାକୁ ବେଶ ପସନ୍ଦ କରନ୍ତି ଏବଂ ଡରନ୍ତି ମଧ୍ୟ। ପାଖାପାଖି 300 ଫୁଟ ଠାରୁ ଅନେକ ଉଚ୍ଚରେ ରହିଥିବା ଏହି ସିଡ଼ି ଉପରେ ଚଢ଼ିବା ପାଇଁ କେହି ବି ସାହସ କରନ୍ତି ନାହିଁ। ଯୁବକ ଜଣକ ଚଢ଼ି ତାଙ୍କର ଜୀବନ ଯାଇଛି। ତେବେ ଯୁବକ ଜଣକୁ ଉଦ୍ଧାର କରାଯାଇ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା, ଯାହାପରେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।